ଆଜିର ଭିଡ଼ିଓରେ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍ ତିଆରି ଶିଖିବା। ଏଠାରେ ବ୍ଲାଉଜ୍ର ଯେଉଁଟା ମେନ୍ ଫ୍ୟାବ୍ରିକ୍ ଆଉ ଆମର ଲାଇନିଂ ରହିଲା, ଚାରି ସାଇଡ଼୍ରୁ ଏଠାରେ ମୁଁ ଷ୍ଟିଚ୍ କରିନେଇଛି। ନେକ୍ର ସେପ୍ ଦିଆଯାଇ ନାହିଁ। ନେକ୍ର ସେପ୍ ଏଠାରେ କାନଭାସ୍ ପଟିରେ ଦିଆଯାଇଛି, ତା ସହିତ ଆମେ ଏଠାରେ ଲାଇନିଂ ସହିତ ଏଠାରେ ଷ୍ଟିଚ୍ କରିନେଇଛି। ଏବେ ଯେଉଁଟା ଆମର ନେକ୍ ସେପ୍ ରହିଲା, ତାକୁ ସେଣ୍ଟର ପଏଣ୍ଟ କଟ୍ କରିବା। ବ୍ଲାଉଜ୍ର ଏଠାରେ ସେଣ୍ଟର ପଏଣ୍ଟ କଟ୍ କରିବା, ଯେଉଁଟା ନେକ୍ ଲାଇନ୍ ଥିଲା। ତାପରେ ଏଇଭଳି ଭାବରେ ସାଇଜ୍ ଭାବରେ ରଖିନେବା ମଝିରୁ ଏମିତି, ଯେମିତି ଦୁଇଟା ଯାକ ଆମର ସେଣ୍ଟର ପଏଣ୍ଟ ମ୍ୟାଚ୍ କରିବା ଦରକାର। ତାପରେ ଏଠାରେ ଯାହା ସେପ୍ରେ ଡିଜାଇନ୍ ଅଛି, ସେଇ ସେପ୍ରେ ଆମେ ସିଲେଇ କରିନେବା। ତ ସିଲେଇ କରିସାରିଲା ପରେ ବାହାରକୁ ଏକ୍ସଟ୍ରା ମାର୍ଜିନ୍ ରଖିକି ଆମେ ଏଠାରେ ଏକ୍ସଟ୍ରା କପଡ଼ାକୁ କଟିଂ କରିକି ବାହାର କରିନେବା। ଏବେ ପଟିକୁ ଆମେ ଦେଖନ୍ତୁ ଓଲଟା ପଟକୁ ନେଇଯିବା। ତ ଏବେ ପଟିକୁ ଓଲଟା ପଟରେ ପୁରା ହେମ୍ ଷ୍ଟିଚ୍ ମୁଁ ଏଠାରେ କରିନେଇଛି, ଯାହା ରାଉଣ୍ଡରେ ଥିଲା। ତାପରେ ଏଠାରେ ଦେଖିପାରୁଥିବେ, ଯେଉଁଟା ଆମର ମେନ୍ ଫ୍ୟାବ୍ରିକ୍ ରହିଲା, ସେଇଥିରେ ମୁଁ ଷ୍ଟ୍ରିପ୍ ତିଆରି କରିନେଇଛି। ତ ଏଠାରେ ଯେଉଁ ସେପ୍ରେ ଡିଜାଇନ୍ ଥିଲା, ପଏଣ୍ଟ କରିକି ଏଠାରେ ଷ୍ଟ୍ରିପ୍କୁ ଲଗେଇ ନେଇଛି। ତ ଫାଇନାଲ୍ ଲାଷ୍ଟ ଯେଉଁଟା ରହିଲା, ଦୁଇଟା ପଏଣ୍ଟ ଦେଖିପାରୁଛନ୍ତି। ତ ଏଇଭଳିଆ ଭି ସେପ୍ କରିକି ମୁଁ ଏଠାରେ ଷ୍ଟ୍ରିପ୍କୁ ଏଠାରେ ଲଗେଇ ନାହିଁ, ପରେ ଷ୍ଟିଚ୍ କରିବି। ତ ତାପରେ ଦେଖନ୍ତୁ, ଆମେ ଏଠାରେ ଷ୍ଟିଚ୍ କରିନେବା। ଏ ଯେଉଁ ଦେଖୁଥିବେ, ଡିଜାଇନ୍ ସବୁ ଉଠିକି ରହୁଛି ଷ୍ଟ୍ରିପ୍ ଗୁଡ଼ାକ। ତ ପିନ୍ଧିଲା ପରେ ଏଇଟା ଡିପ୍ ନେକ୍ରେ ଯେହେତୁ ଅଛି, ଟିକେ ସ୍ପ୍ରେଡ୍ ହେବ, ତ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆପଣମାନେ ପ୍ରେସ୍ ଲଗେଇ ନେବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ଡିଜାଇନ୍ ରହିଲା, ଟପ୍ ଷ୍ଟିଚ୍ ଲଗେଇ ନେବେ। ତ ଏଠାରେ ମୁଁ ଗୋଟେ ବଟନ୍ ଏଠାରେ ଷ୍ଟିଚ୍ କରିନେବି। ତ ଏଠାରେ ଆପଣଙ୍କ ଚଏସ୍ରେ ଏଠାରେ ଫ୍ୟାବ୍ରିକ୍ ଫ୍ଲାୱାର୍ ମଧ୍ୟ ଲଗାଇ ପାରିବେ। ଧନ୍ୟବାଦ।